मयूरभंज जिला गस्तर द्वितीय दिवस राष्ट्रपति श्रीमती द्रौपदी मुर्मू सांताली लिपि अल्चिक्र स्रष्टा पंडित रघुनाथ मुर्मूंक जन्मजयंती जन्मस्थान दांडवशोकु जाई समाधिपीठ से पुष्प अर्पण करिथिले। सेठारे केन्द्रमंत्री विश्वेश्वर टुडु उपस्थित थिले। ଏହାପରେ ରାଷ୍ଟ୍ରପତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭ୍ରମଣ କରିଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ଶ୍ରୀମତୀ ମୁର୍ମୁ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିଛନ୍ତି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ବରେହି ପାଣି ଓ ଜୋରନ୍ଦା ଜଳପ୍ରପାତର ସୌନ୍ଦର୍ଯ୍ୟ ରାଷ୍ଟ୍ରପତି ଉପଭୋଗ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତର ଅନ୍ତିମ ଦିବସରେ ପୂର୍ବାହ୍ନରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟଠାରେ ଅସୁରକ୍ଷିତ ଜନଜାତି ବର୍ଗ ସମୂହଙ୍କ ସହ ରାଷ୍ଟ୍ରପତି ମତ ବିନିମୟ କରିଥିଲେ। ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ସୁକୁମାରୀ ଦେଉଜୀ, ଗ୍ରାମ ମାଟିଆଗଡ଼, ବ୍ଲକ ଜେସିପୁର। ମୋ ପିଲିପି ତରଫରୁ ମୁଁ ଟେଲରିଂ ପାଇଛି। ଟେଲରିଂ ପାଇ ମୁଁ ଗର୍ବ ଅନୁଭବ କରୁଛି। ଟେନ୍ କ୍ଲାସ୍ ପଢ଼ିଛି। ଆଜ୍ଞା, ପାସ୍ କରିଥିବାରୁ ମୁଁ ଟେଲରିଂ ପାଇଛି। ଟେଲରିଂରେ ମୁଁ ବହୁତ ସୁବିଧା ପାଉଛି, ଦୁଇ ପଇସା ରୋଜଗାର କରିପାରୁଛି। ଗୁରୁ ମାଧ୍ୟମରୁ ଆମର ରୋଜଗାର ହେଉଛି ମାସକୁ ମାସକୁ ଆମର ଏମିତି ଗୋଟେ ଦିନରେ ଆମର ରୋଜଗାର ହେଉଛି 200-300 ରୋଜଗାର ହେଉଛି। ଗୁରୁ ମାଧ୍ୟମରୁ ଆମର ମିଳୁଛି ଛେଳି ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ ଦିଆହେଉଛି। ଆଉ କେତେ ଛେଳି? ଛେଳି ଆମର 3 ଲେଖାଏଁ ଦିଆହେଉଛି। ସେମାନଙ୍କ ସାମାଜିକ ଓ ଆର୍ଥିକ ସମସ୍ୟା ତାଙ୍କ ପାଖକୁ ଯାଇ ପଚାରି ବୁଝିଥିଲେ। ତୁମ ନାମ କି କୁହ ଗ? କବିତା ଗୁପ୍ତା। କବିତା ଗୁପ୍ତା। ଆଚ୍ଛା, ତୁମର କେତେଟା ଛୁଆ କୁହ? ପାଠ ପଢ଼ୁଛନ୍? କେତେ ବଡ଼ ବଡ଼ ଅଛନ୍? କେତେ ସାନ? ସ୍କୁଲ ଯାଉଛନ୍? ଘର ମିଳିଛି? ବନେଇ ଦେଇଛି ସରକାର। ଆଚ୍ଛା, ଜମି ଅଛି? ଜମି ନାଇଁନି। ଆଉ କେଉଁ ଜମିରେ ତାହେଲେ ଘର କରିଲ? ନିଜେ ନି କରିଛ? ତୁମ ଛୁଆମାନେ ତୁମ ଇଏ ଅଛି ରାସନ କାର୍ଡ଼ ନାଇଁ? ନି ଆଉ ଚାଉଳ ନାଇଁ ମିଳୁଛି? ସବର ଜାତି। ଆଚ୍ଛା, ଘର ଅଛି? ଘର ପାଇଛି। ଛୁଆମାନେ ଯା ବଡ଼ ହେଇଗଲେଣି ଆପେ? ଆଉ ଚାଉଳ ପାଉଛ? ଛୁଆମାନେ ପାଠ ପଢ଼ିଲେ ନାଇଁ? କେଉଁ ସ୍କୁଲ ଯାଇଛନ୍? ଗାଁ ସ୍କୁଲ ଯାଇଛନ୍। ଆଚ୍ଛା, ତୁମର ନାମ କି ଗ? ହଁ, ସୀତା ଦେହୁରୀ। ତୁମର ଗାଁ ଯେ ମାଟିଆ? ସବୁ ମାଟିଆ ଗୋରୁ ଆସିଛ? ଓହୋ, ଦେଖା କରିବ ବୋଲି ଆସିଛ। ଆଚ୍ଛା, ତୁମର ଆଚ୍ଛା ଆଚ୍ଛା ତୁମର ଘର ଅଛି? ଆଉ ଏ ଯୋଉ ଖପର ଘର ଗା? ଟିଣି ଘର। ଚାଷ ଜମି ଅଛି?